नमस्ते भल रुहतु समस्ते। पवित्र महाशिवरात्रि जागर तरफरु अनेक अनेक शुभेच्छा और शुभकामना। भगवान भोलाशंकर समस्त को भल रखंतु, घंट गोड़े रखंतु और समस्त मन इच्छा पूर्ण करंतु। आज आम बाहरी पड़ू जाजपुर जिलार प्रसिद्ध छतियाबट और अबिका मंदिर पाखापाखि हो गलुणु। चलतु अबिका आम मंदिर को जीवा आ दर्शन करवा और आशीर्वाद। हाँ, भिडियोटा को निहाती भाव में लास्ट पर्यंत वाच करवा और किछिटा इंपोर्टेंट थिले लाइक शेयर कमेंट करने जमार भी भूलिबा नहीं। अबिका आम मंदिर पाखे पहुँची गलुणु। प्रथम आम सार बाहर पड़े गाड़ी स्टाण्ड रे गाड़ी रखापी, तापर आम मंदिर भीतर को जीमु। शुणुलु मंदिर भीतर मोबाइल आलाउ ना, किंतु जानी ना मंदिर को गला पर जना पड़ो। ताले चलतु मैंने सब छतियाबट आसिक बुलिकी जाइछन्ति निहाती भाव में कमेंट द्वारा जणाइबे। जेहेतु मोबाइल आलाउ नथिला मंदिर को, सेतिपाई आमे गला बेले आगपटू जहाँ जतिक भिडियो करिथिलु तापर आ मंदिर भीतर को मोबाइल आलाउ देले नाही। सेतिपाई आमे तापर छतिया बुलाबुली करि सारिके संगे संगे सेठु बाहरी पाइलु रत्नगिरी। ताले चलंतु अबिका आमे रत्नगिरी जीवा आ सेठी बुलिबा आ बुलाबुली करिक मजा नेकी आसीबा। ताले चलंतु।
ଜିନିଷ ଆମକୁ ଦେଖିବାକୁ ମିଳୁଛି। ଦେଖ ମା, ଦେଖ କେତେ ପୁରୁଣା ଜିନିଷ, ଦେଖ ବହୁତ ପୁରୁଣା ଜିନିଷ। କେତେ ବହିରା ପୁରୁଣା କୀର୍ତ୍ତି କଳା ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଚାଲି ଆସନ୍ତୁ ଆମର ରତ୍ନଗିରି। ଦେଖିବେ ସୁନ୍ଦର କୀର୍ତ୍ତି ଦେଖିବେ ଆଉ ଉପଭୋଗ କରିବେ। ନିହାତି ଭାବରେ ଥରେ ମାତ୍ର ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖିଲେ ସିନା ଜାଣିବ କିଛି, ଶିଖିବ କିଛି। ଖାଇଲା ଆମ ସାଇକି ମାଡ଼ ବସିବ। ଆମ ସାଇ ଦେଖନ୍ତୁ ଆଗରେ ଆଗରେ ଦୌଡୁଛି, ତାକୁ ଖାଲି ମାଡ଼ ଖାଇବ। ଖାଇଲା ଆସ ବୁଲି ପଡ ସେଇଠି ଦେଖନ୍ତୁ ରତ୍ନଗିରି ବୁଲି ପଡ। କେତେ ସୁନ୍ଦର ଜାଗା। ଦେଖିବ ଯେ ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। ଓଡ଼ିଶା ମୋ ଓଡ଼ିଶା, ସତରେ ଆମ ଓଡ଼ିଶା କେତେ ସୁନ୍ଦର। ସତରେ ଆଜ୍ଞା ଆମ ଓଡ଼ିଶା କଳା କାର୍ଯ୍ୟରେ ପୁରା ଭରପୁର। ସେଥିପାଇଁ ତ ଓଡ଼ିଆ ଆମେ ଭାରି ବଢ଼ିଆ। କ'ଣ ଠିକ୍ କହିଲି ତ ସାଙ୍ଗମାନେ? ମଣିଷ ଜନ୍ମ କିଛି ନାହିଁ, ପାଣି ଫଟକା ଭଳିଆ। ଆଜି ଅଛି ତ କାଲିକି ନାହିଁ। ସେଥିପାଇଁ ହିଂସା, ବାଦ, ଛନ୍ଦ, କପଟ ସବୁକିଛି ଖୁସିରେ ବଞ୍ଚିବା ଆଉ ଦିନ ଗୁଡ଼ିକ ଏନ୍ଜୟ କରିକି ବଞ୍ଚିବା। କିଏ ଜାଣେ ଆଗକୁ କ'ଣ ଅଛି କାହା ଭାଗ୍ୟରେ ଲେଖା। ହଁ, ଯେତେ ଦିନ ବଞ୍ଚିବା ହସିକି ବଞ୍ଚିବା। କ'ଣ ଠିକ୍ କହିଲି ତ ମୁଁ? ଯଦି ମୋ କଥା ଆପଣମାନଙ୍କୁ ଠିକ୍ ଲାଗିଥାଏ ତାହେଲେ ନିହାତି ଭାବରେ ଗୋଟିଏ ଛୋଟିଆ କମେଣ୍ଟ ଦ୍ୱାରା ଜଣାଇବେ। ନିହାତି ଭାବରେ ଥରୁଟିଏ ଟାଇମ୍ ବାହାର କରିକି ଆପଣମାନଙ୍କ ଫ୍ୟାମିଲି ସହ ଥରୁଟିଏ ମାତ୍ର ଆସନ୍ତୁ ରତ୍ନଗିରି। ଆଉ ଏଠି ଆପଣମାନେ ବହୁତ ପୁରୁଣା କାଳିଆ ଜିନିଷ, କଳାକୃତି ସବୁ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କ ଛୁଆମାନଙ୍କୁ ବି କିଛିଟା ଶିକ୍ଷା ଦେଇପାରିବେ। ଅନା କହେ ଭିଜିବାକୁ ଦେବେ ମୋର ବସାରେ, ନିଶ୍ୱାସ ଲାଗେ ପରା ତୁ ଏକା ନିଜର, କିନିଆ କଲୁ ହେଲି ତୋ ଦିବାନା। ଓହୋ, ପାହାଚ ଚଢି ଚଢିକା ମୋର ଗୋଡ଼ ବିନ୍ଧିଲା ଆଉ ମୁଁ ରୁଷିଲି। ତାପରେ ମୋ ମାମା ପାପା ନେଇଗଲେ ମତେ ମେଳା ବୁଲିବା ପାଇଁ। ଚୁଡ଼ି କିଣି ସାରିଲା ପରେ ମୋ ଝିଅର ମୋର ବାହାରି ପଇଲୁ ସାଙ୍ଗେ ସାଙ୍ଗେ ମେଳା ଭିତରକୁ ବୁଲିବା ପାଇଁ। ତାହେଲେ ଚାଲନ୍ତୁ ଅବିକା ଆମେ ଭିତରକୁ ଯିବା, ବୁଲିବା ଆଉ ଦେଖିବା ସବୁ କୋଉ କୋଉ ଦୋକାନ ସବୁ ପଡ଼ିଛି ଆଉ ଏନ୍ଜୟ କରିବା। ଓହୋ, ବିଚାରା ଆମ ସାରଙ୍କର ଆଜି ପକେଟ ପୁରା ନଣ୍ଡା କରିଦେଇକି ଛାଡ଼ିଦେଲୁ ଆମେ। ସତ କହିବ ଭାଉଜ ମାନେ, ଆପଣମାନେ ବି ଏମିତି କରିଥିବେ ନିଶ୍ଚିତ ଭାବରେ ମେଳା ବୁଲିବାକୁ ଗଲେ। ଗୋଲ ଗୋଲ ପାନିପୁରୀ କିଏ ଖାଇବା ଆସ ଗଣି ଗଣି।
ଯାହୁ ଆଜିର ଦିନଟି ଭଲରେ ଭଲରେ ଭଗବାନଙ୍କ ଦୟାରୁ କେମିତି କଟିଗଲା ଜଣାପଡ଼ିଲା ନାହିଁ। ହଁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମେଳା ବୁଲାବୁଲି କରିକି ଘରକୁ ଫେରିବା ଟାଇମ୍ରେ ବାଟରେ ଲକ୍ଷ୍ୟ ପଡ଼ିଗଲା ଭୋଳାଶଙ୍କରଙ୍କ ମନ୍ଦିର। ସତେ ଯେମିତି ମନ ତାଙ୍କ ଆଡ଼କୁ ଟାଣି ଆଣିଲା କି ସେ ମନ୍ଦିରର ସୌନ୍ଦର୍ଯ୍ୟ ଆଉ ସୁନ୍ଦରତା ଦେଖିକି ସତରେ ଜାଗର ପାଇଁ ଏମିତି ସେ ମନ୍ଦିର ବାଗା ହେଇଛି, ମନ ଯେମିତି ଲାଖିଗଲା କି ଆଉ ଜମା ମନ ସମ୍ଭାଳି ହେଇପାରିଲା ନାହିଁ। ଆମେ ଚାଲିଲୁ ଭୋଳାଶଙ୍କରଙ୍କ ମନ୍ଦିର। ତାହେଲେ ଚାଲନ୍ତୁ ଆପଣମାନେ ବି ଦେଖିବେ ଆଉ ଭଗବାନଙ୍କର ଆଶୀର୍ବାଦ ନେବେ। ମୁଁ ବା ସଂସାରୀଟିଏ ଘରର ଘରଣୀ, ମୋତେ ବା ଜାଣିବ କିଏ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଝିଦେଲେ ଦିଶେ କୈଳାସ ଧ୍ୱଜା। हर हर शंकर भोला महेश्वर, ओम नमः शिवाय, ओम नमः शिवाय। हे प्रभु भोला शंकर, ए जागरे तुमको किछि मागिबी नहीं, खाली एतिकी मागिबी समस्तंकर दुख कष्ट सबू दूर कर आ समस्त को भल रख आ घंट गढ़ी रख। सबू दुख तमे हरिनिय बोली, तम नाम हेला हर। आपण मानक आम भिडियोटी केमिति लागिला निहाती भाबरे गोटे कमेंट द्वारा जणाइबे। रहिलु हर हर शंभु, जय साई राम।